ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଅଟେ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଏ ପୁଅ ଏଠିକି ଆସିଲୁ। ହଁ ଡାଡି ଯାଉଛି। ଡାଡି କଣ ହେଲା? ଆଗ ଏଠି ବସ। ଏ ପୁଅ କାଲି ପଟ୍ଟନାୟକ ଘରର ପିଜୁଳି କାହିଁ ଚୋରି କରିଥିଲୁ? ଡାଡି ଖାଇବି ବୋଲି। ଜବାବ ଦଉଛୁ? ସ୍କୁଲ କଣ ପାଇଁ ଯାଇନୁ? ଡାଡି ବମ୍ବେଇ ମିଠା ହେଇଥିଲା, ମୁଁ ବମ୍ବେଇ ଲଡୁ ଖାଇଲି, ସେଥିପାଇଁ ଯାଇନି। ବମ୍ବେ ଲଡୁ ପୁଣି ଜବାବ। ଏ ସାହୁ ବାବୁଙ୍କ ପୁଅକୁ କାହିଁ କାଲି ମାରିଲୁ? ମୁଁ କଣ ତାକୁ ବାଡେଇଛି? ମୋ ସାଙ୍ଗରେ ବା ଲାଗିଲା, ଆହୁରି ଲାଗିଲା, ତାକୁ ପୋଖରୀରେ ପୁଣି ପକେଇଦେଲି ମୁଁ। କାହିଁ ପାଠ କରିନୁ? ଆଜି ପରା ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବନଉଥିଲି। ରିଲ୍ସ ବନଉଥିଲୁ? ମତେ ଲାଗିଲା ସତ କହିଲେ ଲାଗିବ କଢୁଆ, କିନ୍ତୁ ତୁ ତ ଭାଲୁ ଜନ୍ମରୁ ଭଡୁଆ। ବାଡିରେ ବାଡେଇ हाय फ्रेंड्स, जदि आपको ये वीडियोटी भल लगी ताले लाइक शेयर कमेंट सब्सक्राइब सब करेंगे। निश्चय करिवे। तब तक के लिए टाटा टाटा बाय बाय सी यू।